ହଁ, ଖାଇବା ପିଇବାର ଅସୁବିଧା ହେଲା, ଆଉ ଧମ ମାରପିଟି ହେଲା, ଆଉ ସେଥିପାଇଁ ଯିଏ ଯାହାରେ ସବୁ ଫେରାର ହେଇଗଲୁ ସବୁ ପିଲାମାନେ, ଆଉ 20ରୁ 25 ଜଣ ଭିତରେ ଯାଏ। ନିଶା ନିବାରଣ କେନ୍ଦ୍ରରୁ ଖସିଲେ 49 ଜଣ ନିଶାଡ଼ି। ନିଶା ଖାଇବା ପାଇଁ ନୁହେଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ, କାରଣ ନିଶା ନିବାରଣ କେନ୍ଦ୍ରରେ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଆଉ ଏହାପରେ ଯେଉଁ ଚିତ୍ର ଉପରେ ଆମ ନଜର ପଡ଼ିଲା ତାହା ଆପଣଙ୍କ ହୋସ୍ ଉଡ଼େଇଦେବ। କଳା କାଉଚ ଉପରେ ବସିକରି ନିଶାକୁ ପାଗ କରୁଛନ୍ତି, ଚିଲମରେ ଭର୍ତ୍ତି କରି ଦିଆସିଲ କାଠି ଲଗାଇ ପରସ୍ପର ଫୁଙ୍କାଫୁଙ୍କି ହେଉଛନ୍ତି। ନିଶା ନିବାରଣ କେନ୍ଦ୍ରରେ ଯାବତୀୟ ନିଶାକୁ ଗ୍ରହଣ କରି ମଜଲିସ୍ କରୁଛନ୍ତି, ମଉଜ କରୁଛନ୍ତି, ଆଉ କଟା ଗୁଡ଼ି ପରି ଆକାଶରେ ଉଡ଼ି ବୁଲୁଛନ୍ତି ନିଶାର ପ୍ରଭାବରେ। ଆଉ ଏ ସବୁ ଚାଲିଛି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ, ଯେଉଁଠି ନିଶାଡ଼ିମାନଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଆଉ ଏହି ସଂସ୍ଥା ଯିଏ ଚଳେଇଛନ୍ତି ସେ ନିଜେ ହିଁ ନିଶାରେ ବୁଡ଼ି ରହୁଛନ୍ତି। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ଅବନୀ ପତିଙ୍କ ବିରୋଧରେ। ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଅନ୍ୟପଟେ 5 ଜଣଙ୍କୁ ଉଦ୍ଧାର କରିଛି ଟାଉନ୍ ଥାନା ପୁଲିସ୍। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ବାରିପଦା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ। ତେବେ ସେହି ଅଞ୍ଚଳରେ ଅବନୀ ପତିଙ୍କ ବିରୋଧରେ ଜୈନିକ ଅନ୍ତେବାସୀଙ୍କୁ ହତ୍ୟା କରିବା ମାମଲା ଏବେ ବି କୋର୍ଟରେ ଚାଲୁଛି। ମୟୂରଭଞ୍ଜର ବାରିପଦାରେ ଯେଉଁ ନିଶା ନିବାରଣ କେନ୍ଦ୍ର ବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଯାହାକୁ ଆମେ କହୁଛୁ, ତାହା ସମ୍ପୂର୍ଣ୍ଣ ଭାବେ ଅଲଗା ଅଟେ। ଏଠାରେ ଲୋକଙ୍କୁ ଠକେଇକି ପଇସା ନେଉଛନ୍ତି, ଏବଂ ଯେଉଁ ମଦ୍ୟକ୍ତମାନଙ୍କୁ ବୁଝେଇ ସୁଝେଇ ଅକ୍ତିଆରରେ ରଖି ନିଶା ଛଡ଼େଇବା ପରିବର୍ତ୍ତେ ତାଙ୍କୁ ଜୋର ଜବରଦସ୍ତ ଜୁଲମ ଦେଉଛନ୍ତି। ଏ ପ୍ରତି ଆପଣଙ୍କର ଆଇନଗତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ବା ମୟୂରଭଞ୍ଜରେ ଥିବା କଲେକ୍ଟର ଆଉ ଏସ୍ପି ମିଳିତ ଚଢ଼ଉ କାହିଁକି ପ୍ରତିଜ୍ଞା ନିଶା ଉପରେ କରୁନାହାନ୍ତି? ଆଉ ଡିଏସ୍ଓ ସମ୍ପୂର୍ଣ୍ଣ ଭାବେ ସବୁ କଥା ଜାଣିଛନ୍ତି, ଜାଣିକୁ ଇଏ ଘଣ୍ଟ ଘୋଡ଼ଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଏହି କେନ୍ଦ୍ରର ଉପର ମହଲାରେ ରହୁଥିବା 49 ଜଣ ଅନ୍ତେବାସୀ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରାଣ ବିକଳରେ ଧାଇଁଥିଲେ ଏହି ନିଶା ନିବାରଣ କେନ୍ଦ୍ରରୁ। ଆଉ ଏମାନଙ୍କ ମଧ୍ୟରୁ 5 ଜଣ ଏକ ଅନ୍ଧାରିଆ ଜାଗାରେ ଲୁଚି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାରିପଦା ଟାଉନ୍ ଥାନା ପୁଲିସ୍ ପହଞ୍ଚି ଅନ୍ତେବାସୀଙ୍କୁ ଥାନାକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କ ପରିବାର ଲୋକ ନେଇଯାଇଥିବା ସୂଚନା ବି ମିଳୁଛି। ସେପଟେ କେନ୍ଦ୍ରର 2 ଗୃହରେ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଥିବା ବେଳେ ଏତେ ସଂଖ୍ୟକ ଲୋକ ବ୍ୟବହାର କରିବା ପାଇଁ ମାତ୍ର 3 ପାଇଖାନା ହିଁ ଥିଲା, ଆଉ ଯେଉଁ ନେଇ ଅଭିଯୋଗ ବି କରିଛନ୍ତି ଅନ୍ତେବାସୀ। ତେବେ କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ କିଭଳି ଅଣଦେଖା କରି ଚୁପ୍ ହୋଇ ରହିଛି ତାହା ଏବେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ କେନ୍ଦ୍ରରେ ଏମିତି ବି ଅନେକ ଲୋକ ଅଛନ୍ତି ଯାହାଙ୍କର ବକେୟା 2 ଲକ୍ଷ ଟଙ୍କାରୁ ଅଧିକ ରହୁଛି, ଅର୍ଥାତ୍ ଏମାନେ ଟଙ୍କା ଦେଇ ଏଠାରୁ ନିଶାରୁ ମୁକ୍ତ ହେବା ପାଇଁ ଆସିଥିଲେ, ଯାହାଦ୍ୱାରା ଟଙ୍କା ନ ଦେଇପାରି ତାଙ୍କ ପରିବାର ଲୋକଙ୍କୁ ସେମାନେ ନେଇପାରୁନାହାନ୍ତି। ପ୍ରଶ୍ନ ଉଠୁଛି ନିଶା ନିବାରଣ କେନ୍ଦ୍ରରେ ନିଶା କାରବାର ଆଉ ନିଶା ନିବାରଣ କେନ୍ଦ୍ରରେ ଏ ଅତ୍ୟାଚାର କିଭଳି ଭାବେ ଏତେ ଦିନ ହେବ ଚାଲିଥିଲା, ଆଉ ଏହା ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ପଇସା କଲେକ୍ସନ ନାମରେ ସେଠି ସେ ଅନ୍ତେବାସୀଙ୍କୁ ଖଟଉଛନ୍ତି ସେମାନେ, ଏବଂ ଭଲ ହେଇଥିଲେ ମଧ୍ୟ ଏମାନଙ୍କୁ ଛାଡ଼ୁନାହାନ୍ତି, ଅଧିକା ଅର୍ଥ ସବୁଦିନ ଡିମାଣ୍ଡ କରୁଛନ୍ତି, ବହୁ ଅଭିଯୋଗ ତାଙ୍କ ନାଁରେ ଅଛି। ସେଇଠି ଗୋଟେ ହତ୍ୟାକାଣ୍ଡ ମଧ୍ୟ ହେଇଥିଲା, ସେ ପାଇଁ ସେ ଜେଲ୍ ମଧ୍ୟ ଯାଇଥିଲେ। ସେଠି ସାଫିସିଏଣ୍ଟ ଲେଟ୍ରିନ୍ ନାହିଁ, ବହୁତ ଅଧିକ ଲୋକ ପ୍ରାୟ 100 ପାଖାପାଖି ସେଠି ରହୁଛନ୍ତି, କିନ୍ତୁ 3 ଲେଟ୍ରିନ୍ ଏବଂ ପରିବେଶ ମଧ୍ୟ ଠିକ୍ ନୁହେଁ। ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ କରନ୍ତୁ, କାରଣ ସେଠି ବହୁ ଅନିୟମିତତା ହେଉଛି, ତେଣୁ ତଦନ୍ତର ଆବଶ୍ୟକ ଅଛି ଏବଂ ନିଷ୍ଠାପର ଭାବରେ ତଦନ୍ତ ହେବା ଆବଶ୍ୟକ, ଏହା ଜିଲ୍ଲା କଂଗ୍ରେସ ଦାବି କରୁଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।